ଏଇଟା ଗୋଟେ ବଡ ଚିନ୍ତାଜନକ ବିଷୟ, ଯେହେତୁ ଭୁବନେଶ୍ୱର ରାଜଧାନୀ ହେଉଛି ଭୁବନେଶ୍ୱର ଏବଂ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଲୋକମାନେ ଏଇଠିକି ଆସନ୍ତି ଆଉ ଦୈନିକ ଭାବରେ ଯଦି ଆମେ ଦେଖୁଛେ ସଂକ୍ରମଣ ସଂଖ୍ୟା ଦିନକୁ ଦିନ ବଢିବାରେ ଲାଗିଛି, କିନ୍ତୁ ଟୀକାକରଣ ନେଇ ପୂର୍ବରୁ ମଧ୍ୟ ବିଏମ୍ସି କହିଥିଲା 100% ଟୀକାକରଣ ସରିଛି, କିନ୍ତୁ କୋଉଠି ନା କୋଉଠି ଏଇଟା ଗୋଟେ ବଡ ପ୍ରଶ୍ନ ବିଏମ୍ସି ଉପରେ ସୃଷ୍ଟି ହେଉଛି। ଯେଭଳି ଭାବରେ ବିଏମ୍ସି କମିଶନରଙ୍କୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଚିଠି ଲେଖାଯାଇ ଉତ୍ତର ମଗାଯାଇଛି, ଏଇଥିରୁ ଜଣାପଡୁଛି ବିଏମ୍ସି ର ମିଛ ଏବେ ସାମ୍ନାକୁ ଆସିଛି। ବିଏମ୍ସି ଯେଭଳି ଭାବରେ ପୂର୍ବରୁ ବାରମ୍ବାର କହି ଆସିଛି କି 100% ଟୀକାକରଣ ସରିଛି ଏବଂ 12 ବର୍ଷରୁ 14 ବର୍ଷର ଯୋଉ ବର୍ଗର ପିଲାମାନେ ଅଛନ୍ତି ସେମାନଙ୍କୁ ଟୀକାକରଣ କରିବା ପାଇଁ ଯେଭଳି ଭାବରେ ପ୍ରଥମ ଡୋଜ୍ ର ବ୍ୟବସ୍ଥା କରାଯାଇଥିଲା ଆଉ ଯାହା ତଥ୍ୟ କହୁଛି 12 ବର୍ଷରୁ 14 ବର୍ଷ ବର୍ଗର ଯୋଉ ପିଲାମାନେ ଅଛନ୍ତି ସେମାନେ 42,627 ଜଣଙ୍କୁ ଟୀକାକରଣ କରିବାର ଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା 16,627 ଜଣ ପିଲା ଏପର୍ଯ୍ୟନ୍ତ ପ୍ରଥମ ଡୋଜ୍ ନେଇଛନ୍ତି, ମାତ୍ର 29% ଲକ୍ଷ୍ୟ ପୂରଣ ହୋଇଛି ଏପର୍ଯ୍ୟନ୍ତ 100% ଯଦି ଆମେ ଦେଖୁଛେ 50% ଲୋକଙ୍କୁ ଏପର୍ଯ୍ୟନ୍ତ ଟୀକାକରଣ କରାଯାଇ ନାହିଁ। ପୂର୍ବର ତଥ୍ୟ ଦେଖୁଛେ ଯଦି କରୋନା ଭିତରେ କୋଉଠି ନା କୋଉଠି ଯୋଉମାନେ 12ରୁ 14 ବର୍ଷର ପିଲାମାନେ ଅଛନ୍ତି ସ୍କୁଲ ଯାଉଛନ୍ତି ତାଙ୍କ ପରିବାର କଥା ଯଦି ଆମେ ଦେଖୁଛେ ସେମାନେ ଚିନ୍ତା ପ୍ରକଟ କରୁଛନ୍ତି, କରୋନାର ସଂକ୍ରମଣ ହାରକୁ ନେଇ ଗୋଟେ ପଟେ ସେମାନେ ଚିନ୍ତା ପ୍ରକଟ କରୁଛନ୍ତି, ଅନ୍ୟପଟେ ବିଏମ୍ସି ବାହାବାହାନ ହଉଛି ଟୀକାକରଣର, କିନ୍ତୁ ବାସ୍ତବିକ ଚିତ୍ର ଯଦି ଦେଖୁଛେ ଆମେ ଏବେ ସୁଦ୍ଧା 37% ଟୀକା ପିଲାମାନଙ୍କୁ ଦିଆଯାଇଛି।